ଟାଟା ଟାଟା ଇଣ୍ଡିକା କେବେ କାଢ଼ିଥିଲେ, ଟାଟା ଟାଟା ନାନୋ ପାଇଁ ତାଙ୍କୁ କ'ଣ ସାମ୍ନା କରିବାକୁ ପଡ଼ିଥିଲା ଏବଂ ବ୍ରିଟିଶ କମ୍ପାନୀ ତ କାହିଁକି ଝଗଡ଼ା କରିଥିଲେ ଏବଂ ସେ ଭାରତ ରତ୍ନ ତାଙ୍କୁ କାହିଁକି କୁହାଯାଏ। ଚାଲନ୍ତୁ ଭିଡ଼ିଓ ଦେଖିବା, କିନ୍ତୁ ତା ପୂର୍ବରୁ ମହାପାତ୍ର ରାଜା ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ମୋ ମଜା ସେୟାର କରନ୍ତୁ। ତ चलते ଭିଡ଼ିଓ की तरफ। ରତନ ଟାଟା, ଯିଏକି ତାଙ୍କ ନାଁ ଯେମିତି ସେ ତାଙ୍କ କାମ ମଧ୍ୟ ସେମିତି। ଆଗରୁ ଆପଣ ଜାଣିଥିବେ, ଇଂରେଜମାନେ ଆମ ଦେଶକୁ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ଘୋଡ଼ା ଗାଡ଼ି, ବିଭିନ୍ନ ଗାଡ଼ି ଆଣି ସେ ଭାରତରେ ଚଲାଉଥିଲେ। କିନ୍ତୁ ରତନ ଟାଟା ଭାବୁଥିଲେ କ'ଣ ନା, ମୁଁ ଏଇ ଗାଡ଼ି କେମିତି ଇଣ୍ଡିଆରେ କରିବି। ସେଥିପାଇଁ ଫୋର୍ଡ କମ୍ପାନୀ ସହିତ ତାଙ୍କର ଏକ ମିଟିଂ ହେଇଥିଲା। ଫୋର୍ଡ କମ୍ପାନୀ ମିଟିଂରେ